କ୍ୟାରେକ୍ଟର ନାଁ ଅଛି ଗୁଞ୍ଜନ। ମୁଁ ଜାଣିନି ଲୋକ ମୋତେ କେଉଁ ହିସାବରେ ଭଲ ପାଇବେ। ଫିଲ୍ମରେ ତ ଅବଭିଅସ୍ଲି ବହୁତ ସାରା ଟ୍ୱିଷ୍ଟ ଅଛି, ସମସ୍ତେ ଜାଣିଛନ୍ତି କି ଆକ୍ସନ୍ ହିରୋ, ଷ୍ଟାଇଲିଶ୍ ହିରୋ ଯାହାକୁ କୁହାଯାଏ ଜ୍ୟୋତିରଞ୍ଜନ, ସେ ଅଛନ୍ତି ଫିଲ୍ମରେ। ତାଙ୍କ ସହିତ ଅଛନ୍ତି ଅମ୍ଲାନ, ସିଏ ବି ବହୁତ ହିଁ ଭଲ, ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଭଲ ଆକ୍ଟରଟେ। ତା ସହିତ ଆମ ଫିଲ୍ମରେ ଅଛନ୍ତି କମେଡ଼ିର କିଙ୍ଗ ଯାହାକୁ କୁହାହୁଏ ପ୍ରଜ୍ଞା ଭାଇ। ଭଲ କୋଷ୍ଟାର ମିଳିଲେ ଯେତିକି ଖୁସି ଲାଗେ ସେତିକି ନର୍ଭସ୍ ବି ଲାଗେ, କାହିଁକିନା ନିଜର ବି ସେତିକି ପରିଶ୍ରମ କରିବାକୁ ପଡ଼େ, ସେତିକି ବେଷ୍ଟ ଦେବାକୁ ପଡ଼େ। ସବୁ ଡିରେକ୍ଟରଙ୍କ ପ୍ରୋସେସ୍ କେବେ ବି ମିଶିବନି, କିନ୍ତୁ ଗୋଟେ କଳାକାର ପାଇଁ ସବୁ ସମାନ, କାହିଁକିନା ଆମର ଏଠି ଅଭିନୟ କରିବାର ଥାଏ। ଡିରେକ୍ଟର ଆମକୁ ଗାଇଡ଼ କରନ୍ତି, ଆଉ ଯେଉଁ ହିସାବରେ ଗାଇଡ଼ କରନ୍ତି ଆମେ ସେଇ ହିସାବରେ କରୁ।